ଲଞ୍ଚ ପାଇଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଲଞ୍ଚରେ କରିବି ମୁଁ ଗୋଟେ ଫ୍ରାଏଡ଼ ରାଇସ୍ଟେ, ଆଉ ପନିର ମସଲା ଟିକିଏ ହେବ, ଆଉ ସିମଲା ଲଙ୍କା ଟିକିଏ ନାକୁ ଛଣା ହେବ, ଆଉ ଆମ୍ବ, ଏତିକି ଜିନିଷ ଆଜି ଲଞ୍ଚରେ କରୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ କାଟିଛି ସବୁ ଦେଖାଇଦେଉଛି। ଫ୍ରାଏଡ଼ ରାଇସ୍ ପାଇଁକା ଚାଉଳ ସବୁ ବତୁରେଇକି ଦେଉଛି, ଆଉ ଏଠି ଗାଜର, ବିନ୍, ଆଉ ଏଠି ଗ୍ରୀନ୍ ମଟର ରଖିଛି, ଫ୍ରାଏଡ଼ ରାଇସ୍ରେ କରିବ। ଆଉ ପନିର ମସଲା ପାଇଁକା ଟମାଟୋ ଅଦା କାଟିଛି, ଏଠି ଆମ୍ବ ରଖିଛି, ଆମ୍ବ କଟା ହେବ, ଏଠି ଲଙ୍କା ଛଣା ହେବ, ଆଉ ଏଠି ତ ପାଣି ଫୁଟିଗଲାଣି, ଚାଉଳ ପକାଇବା, ଚାଉଳ ପକାଇକି ଭାତ କରିବା। ଏବେ ତ ଫ୍ରାଏଡ଼ ରାଇସ୍ ପାଇଁ ଯାହା ପରିବା ଭାଜି ଦେଉଛି, ବିନ୍, ଗାଜର, ଗ୍ରୀନ୍ ମଟର ଭାଜି ଦେଉଛି। ଏବେ ତ ଭାତ ବସିଛି, ଭାତ କ'ଣ ହେଲା ତ ମସଲା ବାଟି ସାରିଲାଣି, ଟମାଟୋ ଅଦା, ଚାରମଗଜ କାଜୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଏବେ ତମର ମସଲା କଷା ହେଲାଣି। ଆଉ ଏଠି ଲଙ୍କା ଛାଣିବା ପାଇଁକା ମୁଁ ବେସନ ଗୋଳେଇ ଦେଇଛି, ଏବେ ବେସନ ଭଲ କରି ଗୋଳେଇ ଦେଲେ ମୁଁ ଲଙ୍କା ଛାଣିବି। ଏବେ ତ ବଢ଼ିଆ କରି ମସଲା କଷି ହେଲାଣି, ତେଲ ପୁରା ଉପରେ ଭାସିଲାଣି, ଆଉ ଏବେ ତ ଫ୍ରାଏଡ଼ ରାଇସ୍ ପାଇଁକା ପରିବା ପୁରା ଭଜା ଭଜି ହେଇକି ରେଡ଼ି ହେଇକି ଥୁଆ ହେଇଛି। ମୋର ଏଇନେ ଭାତଟା ରାନ୍ଧିକି ଶୁଖେଇ ଦେଇଛି, ଆଉ ଏବେ ଫ୍ରାଏଡ଼ ରାଇସ୍ ହେବ। ଏଠି ତ ମସଲା କଷା ହେଉଛି, ଏଠି ତେଲ କରେଇ ବସିଛି, ଲଙ୍କା ଛଣା ହେବ। ସେ ଛାଣିଦେଲେ ଆଉ ରାଗ ଲାଗିବନି। ମୁଁ ଏବେ ଲଙ୍କା ଛଣା କରୁଛି, ଏତେ ବେସନ ରଖନି, ପୁରା ପତଳା ଲେୟାର କରେ। କ'ଣ କହୁଛି ମାମା ଫୋନ୍ କରି ଡାକିଲା? ଦୁଇ ଭଉଣୀ ଯାକ ବସିଯାଇଛନ୍ତି ଚେୟାର ପକେଇକି, ଫୋନ୍ ଦେଖିବାରେ ବ୍ୟସ୍ତ, ଗପସପ୍ ଚାଲିଛି। ସୋନାକୁ ଛାଡ଼ିଦେଇକି ଆଇଲୁ ଉପରେ, ସେ କ'ଣ କରୁଛି? ଆଲୋ ବାଥରୁମଟା ଦେଇଦେଲନି, ପୁଣି ପଶିଯିବ ବାଥରୁମ ଭିତରେ। ଏବେ ପନିର କଟା ହେଉଛି, ଏବେ ତ ପନିର ପକେଇକିରି କାଟି ଦେଇକି ଯେଉଁ ପାଣି ଟିକେ ଦେଇଦେଇଛି। ଲଙ୍କା ଛଣା ହେଲାଣି, ଏବେ ତ ମୋର ପନିର ହେଇଗଲା। ଏବେ ତ ମୋର ଆମ୍ବ କଟା ହେଇଗଲା, ପନିର ହେଇଗଲା,
ଲଙ୍କା ଛଣା ହେଇଗଲା, ଫ୍ରାଏଡ଼୍ ରାଇସ୍ ହେଇଗଲା। ଏତିକି ହେଉଛି ଆମର ଆଇଟମ। ମୋ ପୁଅ ଜନ୍ମଦିନରେ ସବୁ ରୋଷେଇବାସ ହେଇଗଲା। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା, ଆଉ ଏବେ ଚାଲିଲୁ ଖାଇବାକୁ। ଆମ ରୋଷେଇ ପୁରା କମ୍ପ୍ଲିଟ୍, ଆଉ ଏବେ ଚାଲିଲୁ ଖାଇବାକୁ। ଖାଇସାରିଲେ ଆମେ କଥା ହେବା। ସବୁ ଥଣ୍ଡା ଆସିଗଲା, ଆଉ ଚକୋଲେଟ୍ ବି ଆସିଯାଇଛି, ଆଉ ପୁଅର ଡ୍ରେସ୍ ବି ଗାଡ଼ିରୁ ଆସିଯାଇଛି। ଆଉ ଏବେ ଚାଲିଲୁ ଆମେ ଖାଇବାକୁ। ଖାଇଲା ବେଳେ ପୁଣି ଦେଖା ହେବା। ଜସ୍ମିନ୍, ଏ ଅନେଇଛି ରେ, ଆଜି ଜଗନ ଜନ୍ମଦିନ ନା ଜଗନ ଭାଇର। ଚକୋଲେଟ୍ ଖାଇବୁ ଟି, ଥଣ୍ଡା ପିଇବୁ, ଆ ଫ୍ରାଏଡ଼୍ ରାଇସ୍ ପନିର ଟିକେ ତୁ ଖାଇଦେବୁ, ଆ କାମୁଡ଼ି ଦେବୁ, ଆ ତା ଜନ୍ମଦିନ ସେ ତା ପାଖରେ କୋଷେଇକି ପଡ଼ିଲାଣି। ଆସ ଆସ ସବୁ ଖାଇବୁ, ଆସ ସ୍ୱପ୍ନା, ଜଗନ ଭାଇର ଜନ୍ମଦିନ, ସେ ଖାଇଦେଇକି ଆସିବୁ। ଜସ୍ମିନ୍, ଆ ଥଣ୍ଡା ଟିକେ ପିଇ ଦେଇକି ଆସିବୁ, ତ ମୁଣ୍ଡ ତାତି ଗଲାଣି, ଟିଣ ହେଇଗଲାଣି, ଆ ଆ ଆ ଆ ତ ମୁଣ୍ଡ ଟିଣ ହେଇଗଲାଣି, ଆ ଆଇଲୁ, ଆସେ ଆ ଯିବା, ଚାଲ ଏଠିକି ଆସ, ଏଡ଼େ ଆସ, ଚାଲ ଥଣ୍ଡା ପିଇବ, ଚାଲ ଆ ଥଣ୍ଡା ପିଇବୁ, ଚାଲ କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ, ସେ ଦେଖ କୋଉଠି ଚଢୁଛି, ଏ ଲଙ୍କା ଗୁଡ଼ା ଭାତ ପଡ଼ୁ। ଦୁଇ ଭଉଣୀ ଯାକ ଖାଇବାକୁ ବସି ପଡ଼ିଲେଣି, ଆଉ ଜଲ୍ଦି ଜଲ୍ଦି ଖାଇବି, ଏଠି ଖାଇବାକୁ ବଡ଼ା ହେଇଛି। ଆଉ ପୁଣି ରାତିକି ଗୋଟେ ବାହାଘର ଅଛି, ଭୋଜି ଖାଇବାକୁ ଯିବୁ। ହେଇଗଲା କେତେଟା ପ୍ରକାର ଆଇଟମ୍, ଆଉ ଏବେ ପିଲାମାନେ ସବୁ ଖାଇ ବସିଲେଣି, ଗୋଲା ଫୁଲଟା କେକ୍ ରେ ଲାଗିଥିଲା, ଏବେ ଖାଇଦେଉଛି। ଆରେ ଚକୋଲେଟ୍ କି ଖାଇବ, ଚକୋଲେଟ୍ ଜସ୍ମିନ୍, ଚକୋଲେଟ୍ ଜସ୍ମିନ୍, ଏ ଦିଦି, ଏ ଦିଦି କଣ ହେଲା, ଏ ଡ୍ରିଙ୍କ।